ଏ କହନା ଗୋଟା ପିଜୁଳି ଆଣିଥିଲା ଦେଇଛି ମାଉସୀ ଆଜି 200 ଟଙ୍କା ଦେଲି ଜାଣିଲ ତା ଦେହ ଖରାପ ପୁରା ଇଏ କେତେ ଦୟାଳୁ ଦେଖନ୍ତୁ ଆମ ପତିଦେବ। ତାଙ୍କ ମାଉସୀ ଆଜି ଆଇଥିଲା ନାତୁଣୀ ପାଇଁ ଗୋଟା ପିଜୁଳି ଦେଇଛି ଜାଣିଲ। ଦେଖ ନାତୁଣୀ ପାଇଁ ଗୋଟା ପିଜୁଳି ଦେଇଛି ତା ବାରି ପିଜୁଳି। ମୁଁ ଖୋଜୁଥିଲି ତାଙ୍କ ମାଉସୀକୁ ସେ କେତେ ମିସ୍ କରୁଥିଲେ। ମାଉସୀ ଆଜି ଆଇଛି ତା ଦେହ ଭଲ ନାହିଁ ଖରାପ ପୁରା ଛଡି ଯାଇଛି ତାକୁ ପୁରା ଛଡି ଯାଇଛି ଜାଣିଲ। କେତେ ଦୟାଳୁ ଦେଖନ୍ତୁ। ପଇସା ସାଗର ନଉନଥିଲା ମୁଁ ତ ଜବରଦସ୍ତି କଲି ମୁଁ କହିଲି ନହେଲେ ମୋର ମୂଲ୍ୟ କିଛି ରହିବନି। ଇମୋସନାଲ ହେଇଯାଇଛି ମାଉସୀ ତାଙ୍କର ସବୁଦିନ ଆଣେ ନିକ ଶାଗ ନିକ ପରିବା ସବୁ ଆଣେ। ସେ ଦେଖୁନଥିଲେ ତା ମାଉସୀ କି ତା ମାଉସୀ ଆଜି ଦେଖାଇଛି ତା ଦେହ ଭଲ ନାହିଁ। ମାଉସୀ ତା ବାହାରୁ କୋବି କାଟି ଆଣିଛି ଗୋଟା ନାତୁଣୀ ପାଇଁ ଗୋଟା ପିଜୁଳି ଦେଇଛି। ଦେଖନ୍ତୁ ତାଙ୍କ ପ୍ରିୟର ମାଉସୀ ବଡ଼ ପିଜୁଳି ଗୋଟା ତା ବାରିରୁ ଛିଣ୍ଡି ଆଣିଥିଲା ଦେଇଛି। ଦେଖନ୍ତୁ ଫ୍ରେଶ ପିଜୁଳି ପୁରା ଭିଟାମିନ୍ ବହୁତ ପିଜୁଳି। ଦିଟା କୋବି କି ବୁଝିଲେ ଏ ଦିଟା କୋବି ମୁଁ 70 ଟଙ୍କା ଦେଇ କିଣି ଆଣିଥିଲି। ମାଉସୀ ବୋଲା ଏଇ 100 ଟଙ୍କାକୁ ଦେଇଛି 4ଟା ମାନେ ତା ବିକ୍ରି ସେ କୋବି ଏତେ ରେଟ୍ ହେଇଗଲାଣି। ଏ ଦିଟା ଏତିକି ଛୋଟ ଛୋଟ କୋବି 70 ମୁଁ କିଣିକିରି ଆଣିଥିଲି। ଏ କୋବି ଦେଖେ ତା କୋବି ଦେଖେ 100 ଟଙ୍କା। ଏ କି ଶାଗ ଧନିଆ ଯୋଉ କୋଶଳା ଶାଗ ମାଉସୀ ଶାଗ ଟିକେ ଖୋଲୁନା ତମ ନିକ ଶାଗ ଟିକେ ମାଉସୀ ଶାଗ ହେ ତାର ପୁରା ନିକ ଶାଗ ତାର ପୁରା ବାଛି ଉଛିକି ଆଣିଥିବ। ପୁଅ ତାର ଦେଖିଲା ମାଉସୀ କାହିଁ ନାହିଁ ଯେ ସେଥିପାଇଁ ୟାକୁ ସେ ଅଲଗା ଜାଗାରୁ କିଣିକି ଆଣିଥିଲେ ଇଏ କୋଶଳା ଶାଗ। ରାତ୍ରେ ବାବୁ ଆଜି ଗାଁକୁ ଯିବେ ତ ସେ ନେଇ ଆମକୁ ଟିକେ ପନିପରିବା ଦେଇ ଯିବା ଆଉ ଚାଲିଲେ ଭଲ ସବୁଠୁ। बाय जय जगन्नाथ जय श्री कृष्ण। रात्रे गाँव को